ଫାଇନାଲି ଆମର ଏଇଠି ବର୍ତ୍ତମାନ ଗୋଟେ କଟ୍ ହେଲା, ବର୍ତ୍ତମାନ ଗୋଟେ କଟ୍ ମାନେ ନାଚିକି କଟ୍ କଲା, ଏଣ୍ଡ କଲା। ହଁ ଦେଖା ସବୁ ବର୍ତ୍ତମାନ ଆସିକି ଆସିଛି ମୁଡ଼ି ଫାଟିଲୁ ହେଲା। ଆଜ୍ଞା ଦେଖି ଦେଖତେ ଆସିଛି, ଜଲ୍ଦି ତ ସାରିଦେବା। ହ୍ୟାଲୋ ଭାଇ ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ସବୁ ବର୍ତ୍ତମାନ ଦେଖି ନିଅନ୍ତୁ, ପିଙ୍କି ହେଉଛି ରେଡ଼ି, କିଆଡ଼େ ଯିବ ବୋଲିକି କେ ଜାଣି। କିଆଡ଼େ ଯିବୁ, କିଆଡ଼େ ଯିବୁ, କିଛି କହୁନି, ଦେଖିନି ଯିବ କିଛି କହୁନି, ଆଉ ଖାଲି ରେଡ଼ି ହେଇଯାଇଛି କେ ଟାଇପ୍ର ଦେଖି ନିଅନ୍ତୁ। ଆଉ ବର୍ତ୍ତମାନ ଆମର ଥିବା ବି ଶୋଇପଡ଼ିଛି, ମୁଁ ବି ଗାଧେ ଗୁଧା କି ଆସିଲି ହେଲା। ବର୍ତ୍ତମାନ ଇଏ ହେଉଛି ରେଡ଼ି, କିଆଡ଼େ ଯିବ କେଜାଣି, ମୋତେ ତ କିଛି କହୁନି। ସୋ ଭାଲେଣ୍ଟାଇନ୍ ଫ୍ରେଣ୍ଡସ୍ ମାନେ ବତେଇ ଦେଉଛି ମୁଁ ଆପଣଙ୍କୁ, ଆଜି ଆଜି ଆମ ଆଉ ଗୋଟେ ଆମର ଆଲବମ୍ ଭିଡ଼ିଓ ସୁଟ୍ କରିବା। ସୋ ଗୀତ ଫିତ ସେ ତ ସାର୍ ସିଲେକ୍ସନ୍ କରିନେଇଛି, ମୁଁ ମାନେ ଗୀତ ଗୁଡ଼େ ମାନେ ବାଛି ଦେଇଥିଲି, ତ ସେଠୁ ସେଇଠି ତାର ହିଁ ପସନ୍ଦ ହେଲା, ସେ ହିଁ ବାଛି, ମୁଁ ବାଛିନି। ଆଉ ସେଇଟା ତ ପସନ୍ଦ ହେଲା ଦେଇକି ସେଇଠାର ମାନେ ଆଲବମ୍ ଭିଡ଼ିଓଟା ସୁଟ୍ କରିକି ଆଜି ଭାବୁଛେ। ସୋ ସେଦିନ ତ ଆମର କରିଥିଲେ ମାନେ ବେଡ଼ସିଟ୍ ଦେଇକି ଗୁହାଳ ଭିତରେ କରିଥିଲେ, ସୋ ଆଜିକା କେଇଟି କରିବା କିଛି କିଛି ସେମିତି କିଛି ଲୋକେସନ୍ ମିଳିନି। ସୋ ଦେଖାଯାଉ, ଯେଠି ପାଇବା ସେଇଠି କରିଦେବା ଆଜି ମନ ଇଚ୍ଛା, ଆଜି ଗୋଟେ ଫଙ୍କାରେ କରିବା କେମିତି ଆସୁଛି ଦେଖାଯାଉ। ସେଇ ବେଡ଼ସିଟ୍ ହିଁ ୟୁଜ୍ କରିବା, ଆଉ କିସ ହେଉଛି ଦେଖାଯାଉ। ଆଗ ମାନେ ମାନେ ଖାଲି ମାନେ ମାନେ ଫଙ୍କା ଜାଗାରେ କରିକି ଦେଖିବା, ମାନେ ବାଡ଼ିର ଆମର ବାଡ଼ି ସାଇଡ଼୍ରେ, ଘରର ବାଡ଼ି ସାଇଡ଼୍ ଆଡ଼େ ଦେଖିବା, ସିଆଡ଼େ ଗଛ ପତ୍ର ଅଛି, ସବୁ ଲୋକେସନ୍ଟା କେଇ ଟାଇପ୍ର ହେଉଛି ହେଲା ବ୍ୟାକ୍ଗ୍ରାଉଣ୍ଡଟା। ଯଦି ଭଲ ଲାଗିବ ସେଇଠି ହିଁ କରିଦେବା, ନହେଲେ ଆମର ଯେଉଁ ଅଛି ବେଡ଼ସିଟ୍ ସେ ବେଡ଼ସିଟ୍ରେ ହିଁ କରିବା। ସୋ ଦେଖାଯାଉ କ'ଣ ହେଉଛି, ସେ ତ ବର୍ତ୍ତମାନ ବାରିକି ଚାଲିଗଲେ ସେପଟେ। ସବୁ ଚାଲନ୍ତୁ ବର୍ତ୍ତମାନ, ଏଇ ଆମର ମାର୍ମଲଟା, ମାର୍ମଲଟା ଅଛି ନା, ସେ ବର୍ତ୍ତମାନ ଏଇଠି ସିନ୍ଦୁର ବିନ୍ଦୁଛି, ଦେଖିନାହାନ୍ତୁ ସିନ୍ଦୁର ବିନ୍ଦୁଛି, ଆଉ ମାର୍ମଲଟା ଚାର୍ଜ ଅଛି ହେଲେ ଭଲ କଥା, ନହେଲେ ଚାର୍ଜ ନଥିବ ବୋଲେ ନାଚିପାରୁନି, କାରଣ ସେତେ ଗୀତ ବଜାଏ ଏଇଠାରେ ଆମର ରେକର୍ଡିଂ କରାଗଲା ହେଲା। ସୋ ସେଟା ତ ଅଛି କହୁଛି ଚାର୍ଜ। ସୋ ଚାଲନ୍ତୁ ବର୍ତ୍ତମାନ ଯେ ଆମର ଡାଇରେକ୍ଟ ବାଡ଼ି ପଡ଼ୁ, ଆଉ କେମିତି ଲାଗୁଛି ଆପଣ କମେଣ୍ଟ କରି ଦେଖିନିଅନ୍ତୁ କେମିତି ଲାଗୁଛି। ଏଠି ତ ଅନ୍ଧାରେ ଅନ୍ଧାରେ ଦେଖୁଛି, ବାହାରେ ଯାଇକି ଆପଣଙ୍କୁ ଦେଖିବେ ମୋବାଇଲ କାହିଁ ମାର୍ମଲଟା ନେଇକି ଆଇ। ଆମର ସେକେଣ୍ଡ ଆଲବମ୍ ଭିଡ଼ିଓ ସୁଟ୍ ହେବ, ସେପଟୁ ବଜିତ ଲାଗିଲା ସିଏ। ସୋ ଫାଇନାଲି ଆମର ଚାଲିଛି ବ୍ୟାକ୍ଗ୍ରାଉଣ୍ଡ ବନାଣି ହେଲା, ମାନେ ସେଥିରେ ଦେଇଥିଲେ ଏଇ ବାଉଁଶଟା ଦେଖିନାହାନ୍ତୁ, ଆଜିକାଲି ପଚରାଦା ବୋଲିକି ଭାବୁଛେ। ସୋ ମାନେ ପଚରା ଦୂର ଯାଇକି ଦେଖ କି ହେବ, ଦେଖାଯାଉ କେତେ ମାନେ କେତେ ଦୂର ହେଉଛି, ଆଉ ଏଗୁଡ଼ାକ ଇଏ କରିକି ଦେ ପକା ଦେ ଉପରେ, ଇଏ ଗୁଡ଼ା ଦେଖାଯିବନି ତ ଉପରେ, ଇଏ ଗୁଡ଼ା ଦେଖାଯିବନି ତ ବର୍ତ୍ତମାନ ହେଇଗଲା ବ୍ୟାକ୍ଗ୍ରାଉଣ୍ଡ ରେଡ଼ି, ଦେଖା ଆଡ଼େ ବୁଲା ଟିକେ ଟିକେ ଏଇ ଆସ ମିଶ ହେଲେ ଆସ ସେମିତି ଗାଧୋଇତେ ଗାଧୋଇତେ ସୋ ଫାଇନାଲି ଦେଖିନିଅନ୍ତୁ ଆମର ବ୍ୟାକ୍ଗ୍ରାଉଣ୍ଡ ରେଡ଼ି ହେଇଯାଇଛି। ଏଇଠି ବ୍ୟାକ୍ଗ୍ରାଉଣ୍ଡ ମାନେ ଗୋଟେ ହେଉଛି ଆମର, ଏଇଟା ହେଉଛି ବେଡ଼ସିଟ୍ଟା, ଆଉ ଏକଡ଼ରେ ହେଉଛି ମାନେ ମାଆର ଶାଢ଼ୀଟା। ସୋ ମାନେ କୁଳିଲା ନା, ତେଣୁ କରିକି ଦୁଇଟା କରି ଦିଆଯାଇଛି, ସୋ ଏତିକିରେ ଆମର ଫିଟି ହେଇଯାଉଛି। ସୋ ବର୍ତ୍ତମାନ ଚାଲନ୍ତୁ ଆମର ନାଚଟା ଷ୍ଟାର୍ଟ କରିବା, ସେ ନାଚିବ, ସିଙ୍ଗଲଟା ସେଇଠି ଅଛି, ଗୀତଟା ସେଇଠି ବଜା ହେବ, ସୋ ମୁଁ କରିବି ରେକର୍ଡିଂ, ମୁଁ ହେଉଛି କ୍ୟାମେରାମ୍ୟାନ୍। ସୋ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, ଆମେ ରେକର୍ଡିଂ କରିବୁ, କୋଡ଼ କୋଡ଼ କରିକି କରିବୁ, ନହେଲେ ଡାଇରେକ୍ଟ ଏକାଥରେ ତ ହେବନି। ସୋ ଚାଲନ୍ତୁ ଆଗ ଆମେ ସୁଟ୍ କରୁ, ତାପରେ ଆପଣଙ୍କୁ ଦେଖେଇବି କେମିତି କେ ଟାଇପ୍ର ସୁଟ୍ କରୁଛୁ, କେ ଟାଇପ୍ର ସେ ଡ୍ୟାନ୍ସ କରୁଛି ହେଲା। ଫାଇନାଲି ଆମର ଏଇଠି ବର୍ତ୍ତମାନ ଗୋଟେ କଟ୍ ହେଲା, ବର୍ତ୍ତମାନ ଗୋଟେ କଟ୍ ମାନେ ନାଚିକି କଟ୍ କଲା, ଏଣ୍ଡ କଲା। ହଁ ଦେଖା ସେ ବର୍ତ୍ତମାନ ଆସିକି ଆସିଛି ଚିଙ୍ଗୁଡ଼ି ଫାଟିଲୁ ହେଲା। ଆଜ୍ଞା ଜଲ୍ଦି ତ ସାରିଦେବା। ସେ ବର୍ତ୍ତମାନ କଟ୍ ପରେ ଆଉ ଥରେ ଆମର ଷ୍ଟାର୍ଟ କରିବା, ସେ ଚାଲନ୍ତୁ ଆଉ ଥରେ ଷ୍ଟାର୍ଟ କରିକି କଟ୍ କରିକି କିଏ ପାଖରେ କରିଛୁ ମନେ ଅଛି ତ, ନହେଲେ ମୁଁ ମୋର ଯେଉଁଠି କହିବି ସେଇଠି ଚଲେଇ ଦେବି। ସେ ଚାଲ ଆମର ସେକେଣ୍ଡ କଟ୍କୁ ମାନେ ଆଉ ଥରେ ମାନେ ଷ୍ଟାର୍ଟ କରିନେବା ହେଲା, ଦେଇକି କେତେ ପର୍ଯ୍ୟନ୍ତ ନାଚିପାରୁଛି, ତାପରେ କେତେରୁ କେତେ ଦୂର ମାନେ କେଇଟି କଟ୍ କରିବା ପାଇଁ ପଡ଼ିବ। ସେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ହେଲେ ଫ୍ରେଣ୍ଡସ୍ ଆମର ଗେଟ୍ଅପ୍ ବର୍ତ୍ତମାନ ଚେଞ୍ଜ ହେଇଗଲା, ସେ ଗେଟ୍ଅପ୍ରେ ହେଲାନି ଠିକ୍ ସେ ହେଲା, ତ ତେଣୁ କରିକି ଆମର ଗେଟ୍ଅପ୍ରେ ବର୍ତ୍ତମାନ ଚେଞ୍ଜ ହେଇଗଲା, ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଫୁଲ୍ ହିୟର୍ କେମିତି କି ଗୋଟେ କିସଟା ତାର ପକେଇଛି ଏଠି। ସେ ବର୍ତ୍ତମାନ ଆମର
আউদের শুটটা প্রথম রু স্টার্ট করিবা মানে অধা অধি হই গিতলা আমার সো টিকে প্রবলেম হই গলা মানে বলো দেখা গলা না তেন করি কি আউতরে আমরা প্রথম রু আউতরে শুট করুচু সো মানে গোটে ভিডিও করা পই কেতে বহুত এটা তো এটা কিছু নাই আমি যেমতি পারছ কই দেউছে কিন্তু রিয়েল রে তো আরি কেতে কইতে কি জানি সো চলন তো আউতরে আমরা স্টার্টটা করনবা প্রথম রু আউতরে সো ফাইনালি ফ্রেন্ডস বর্তমান আমরা মানে ভিডিওটা কমপ্লিট হই গলা মিউজিক অ্যালবাম ভিডিওটা সো বর্তমান রীতি গা উঠি গলা আর তেন করি কি আমার সরি বি গলা এডিট মানে ভিডিও এডিটিং মানে সরি অডিটিং তো নুহ মানে ভিডিও আমার ড্যান্স ভিডিও কমপ্লিট হয়ে গেল আর এতে আমি বর্তমানে উঠে গেল দেখ নিতো সেইকি বর্তমান আর চালানো বর্তমান আমার ব্যাকগ্রাউন্ড ফ্যাকগ্রাউন্ড সব আমার ক্লিয়ার করে দেওয়া মানে যে যেটি যেটি মানে নেই সেগুলো মানে রখিদেওয়া আর আজকে আমার ড্যান্স ভিডিওটা কেমতি লাগলা কমেন্ট করি নিশ্চয় জনাবে আর যদি চ্যানেলে নয় থাকে লাইক সার সবসক্রাইব করে নেবে সো চালানো দেখ আর গোটে নয় আর ইন্টারেস্টিং ব্লগ সহ সো ফ্রেন্ডস বাই বাই টেক কেয়ার বাই বাই করে দিও সে সুইকি উঠছে এটা কিছু করবানি সে সুইকি হচ্ছে তেমন করি কিছু করবানি খালি হস ভাই লাগে নাই বাপা লাজে যাই সে দেখা গোটে নয় ব্লগ সে ফ্রেন্ডস বাই বাই টেক কেয়ার অ্যালবম ভিডিও পাই ওয়েট করতু।